हेड ऑफिस से व्हाट्सएप की तरफ से मैंने कॉल की है। व्हाट्सएप कस्टमर ऑफिसर बात कर रहा हूँ न्यू दिल्ली से। आप जो अपने मोबाइल सेल के अंदर व्हाट्सएप यूज़ कर रहे हो, इसी व्हाट्सएप के नंबर पे आपका लॉटरी लगा है, प्राइज़ लगा है 25 लाख का व्हाट्सएप की तरफ से। तो आप लोग सुन सर ये व्हाट्सएप की तरफ से आपका प्राइज़ विन हो चुका है। मैं आपको बताता चलूँ कि लॉटरी कैसे लगी है। सर ये इंटरनेशनल लकी ड्रॉ किया गया था 5 मुल्कों का, जैसे इंडिया, नेपाल, दुबई, यूनान और सऊदी अरब। इन 5 मुल्कों का लकी ड्रॉ किया गया था, जिसमें आपका नंबर इंडो रीजन में पहले नंबर पे व्हाट्सएप का नंबर 25 लाख का लॉटरी विन कर चुका है। ये 25 लाख का लॉटरी हासिल करने के लिए ये आपका लॉटरी है, ये पहुंच गया मुंबई के अंदर, मुंबई स्टेट बैंक ऑफ इंडिया में। वो ये जो मैंने आपको चेक लेटर सेंड किया है, इसके ऊपर आप देख लें, ये बैंक मैनेजर का नंबर है जो आपसे मुंबई से बात करेंगे, भारतीय स्टेट बैंक ऑफ इंडिया से। इन्होंने आपका 25 लाख का लॉटरी आपको रिसीव करवाना है और बताना है कि लॉटरी किस तरीके से मिलेगी और कैसे मिलेगी। ये बैंक वाले का नंबर आपको सेंड कर दिया है। इस नंबर को आपने व्हाट्सएप में ऐड करना है, सेव करना है और व्हाट्सएप में ऐड करके व्हाट्सएप से कॉल करना है। इनको बोलना है कि 25 लाख की लॉटरी लगी है, लॉटरी कैसे मिलेगी, आपको सारी इन्फॉर्मेशन सारी जानकर देंगे। ये मुंबई से बात करेंगे, स्टेट बैंक ऑफ इंडिया से। इन्होंने आपका पैसा आपको देना है। इस नंबर को सिर्फ आपने व्हाट्सएप में ऐड करके व्हाट्सएप से कॉल करना है। डायरेक्ट कॉल नहीं कर पाएंगे क्योंकि लॉटरी व्हाट्सएप पे लगी, तो व्हाट्सएप से कॉल करनी है आपने। व्हाट्सएप में ऐड करके व्हाट्सएप से कॉल करें। अगर आपसे ये लॉटरी नंबर पूछे तो ये ऊपर लॉटरी नंबर लिखा हुआ है, ये लॉटरी नंबर आपने इनको बता देना है। तो अभी आप जल्दी से व्हाट्सएप में ऐड करके कॉल कर लें, बैंक वाले आपका वेट कर रहे हैं। थैंक यू फॉर रीचिंग फॉर व्हाट्सएप। ମାନଙ୍କୁ ପ୍ରୁଫ୍ ଦେଖେଇବା ପାଇଁ ମୋ ପାଖରେ ଏବେ ପ୍ରମାଣ ଅଛି। ମୁଁ ଆପଣମାନଙ୍କୁ ଦେଖେଇଲି। ପ୍ରଥମ ଯେଉଁ ଆସିଲା ସେଥିରେ ତ ମୁଁ କିଛି କରିପାରିଲିନି। ମୋ ଆକାଉଣ୍ଟରୁ ହ୍ୟାକର ମାନେ ଟଙ୍କା ସବୁ ନେଇଗଲେ, କିନ୍ତୁ ତଥାପି ତାଙ୍କ ମନ ଶାନ୍ତି ହେଲାନି ଯେ ସେମାନେ ପୁଣି ଆଉଥରେ ମୋ ଆକାଉଣ୍ଟରୁ ଟଙ୍କା ନେବା ପାଇଁ ପ୍ଲାନ୍ କରିଛନ୍ତି। ଆଉଥରେ ମୁଁ ଶୁଣିଲି, ସେତେବେଳେ ମୋ ପାଖରେ ପ୍ରମାଣ ନଥିଲା। ଏବେ ମୁଁ ଆପଣ ପ୍ରମାଣ ସହିତ ଦେଖେଇ ଦେଉଛି ଆଉ ଶୁଣେଇ ଦେଉଛି ମୋ ପାଖରେ କ'ଣ ମେସେଜ୍ ଆସିଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ମୋ ପାଖକୁ ଏମିତି ମେସେଜ୍ ଆସିଛି ଯେ ଅଲ୍ ଇଣ୍ଡିଆନ୍ ସିମ୍ କାର୍ଡ଼ ହ୍ୱାଟ୍ସଆପ୍ ଲକି ଡ୍ର, ଏମିତି ମେସେଜ୍ ଆସିଛି। ଏମିତି ଦେଖିପାରୁଛନ୍ତି। ଏପଟରେ ଅଛନ୍ତି ଆମ ମୋଦି ସରକାର, ଏପଟରେ ଅଛନ୍ତି ଅମିତାଭ ବଚ୍ଚନ, ଏପଟରେ ଆଉ ଏଇ ତଳେ ଅଛନ୍ତି ଆପଣମାନେ ଦେଖିସାରିବେ, ଏକ ସାଇଡ଼୍ ଅଛନ୍ତି ମୁକେଶ ଅମ୍ବାନୀ, ଆଉ ତଳେ ଦିଆହେଇଛି ଅମିତାଭ ବଚ୍ଚନଙ୍କ। ଆପଣମାନେ ଦେଖିପାରୁଥିବେ ଏଇଠି କ'ଣ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। 25 ଲକ୍ଷ ଟଙ୍କା କୁଆଡ଼େ ମୁଁ ଜିତିଛି। ଆପଣମାନେ କୁହନ୍ତୁ ସତରେ କ'ଣ ମୁଁ କ'ଣ 25 ଲକ୍ଷ ଜିତିଛି? ତା ଛଡ଼ା ଏଇଟା ଫେକ୍, ଆପଣମାନଙ୍କୁ ମୁଁ ପୂର୍ବରୁ ଜଣେଇ ଦେଇଛି। ପ୍ରକୃତରେ ଆଗରୁ ଥରେ ମୁଁ ଏମିତି ଭୁଲରେ ମାରିଦେଇକି ମୋ ସବୁ ଆକାଉଣ୍ଟରୁ ବାଲାନ୍ସ ପଳେଇଛି। ତଥାପି ଆଉ ଥରେ ସେମାନେ ପଠେଇଛନ୍ତି ମୋ ପାଖରେ। ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇ ଦେଉଛି। ଦେଖନ୍ତୁ ଲେଖା ହେଇଛି ହ୍ୱାଟ୍ସଆପ୍ ନମ୍ବର, ଏଇ ନମ୍ବରକୁ କଲ୍ କରନ୍ତୁ, ଏଇଟା ଲଟେରୀ ନମ୍ବର। ପ୍ରକୃତରେ ମୁଁ ଆପଣଙ୍କୁ ଜଣେ, ଏଇଟା ଯଦି ଅରିଜିନାଲ୍ ହେଇଥାନ୍ତା ତାହେଲେ ଏଇଟା ଜୁମ୍ କଲେ ଏମିତି ଫାଟି ନଥାନ୍ତା। ଦେଖନ୍ତୁ ଜୁମ୍ କଲେ ଏଇଟା କ୍ଲିୟର ଆସିଥାନ୍ତା। ଏଇଟା ଡୁପ୍ଲିକେଟ୍ ବୋଲି ଜୁମ୍ କଲେ ଫାଟି ଯାଉଛି। ଦେଖନ୍ତୁ କ୍ଲିୟର ଆସୁନି। ଏମିତି ଦେଖନ୍ତୁ ନକଲି ଷ୍ଟାମ୍ପ ଲଗାଇଛି। ଏଗୁଡ଼ା ସବୁ ଫେକ୍, ରିଏଲ୍ ନୁହଁ। ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ମୋ ପାଖକୁ କ'ଣ ମେସେଜ୍ ଆସିଛି। ଆଉ ମେସେଜ୍ ଆସିଛି ଦେଖିଲେ, ଏବେ ଦେଖନ୍ତୁ ମୋ ପାଖ। ତ ଫ୍ରେଣ୍ଡସ୍, ଆପଣମାନେ ତ ପୁରା ପ୍ରୁଫ୍ ଦେଖି ସାରିଲେ ମୋ ପାଖକୁ କେମିତି ମେସେଜ୍ ଆସିଥିଲା। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଯେଉଁ ଆପଣମାନଙ୍କୁ 50 GB ଡାଟା ଯେଉଁ କହିଥିଲି, ସେଇଟା ଯଦି ଆପଣମାନେ କ୍ଲିକ୍ କରିବେ ତାହେଲେ ଆପଣଙ୍କୁ କ'ଣ ଲସ୍ ହେବ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଆପଣ ଯଦି କ୍ଲିକ୍ କରିବେ, ମୁଁ ସେ ଭିଡ଼ିଓରେ ପୁରା ଦେଖେଇ ଦେଇଥିଲି ଆମ ଇଣ୍ଡିଆନ୍ ଡାଟା କେମିତି ଚୋରି ହେଉଛି। ଆପଣମାନେ ତ ଜାଣିଥିବେ। ଆପଣ ଯଦି କ୍ଲିକ୍ କରିବେ ଭୁଲରେ, ତାହେଲେ ଆମ ଇଣ୍ଡିଆନ୍ ଡାଟା ଚୋରି ହେବ। ଚୋରି ହେଲା ପରେ କ'ଣ ହେବ ମୁଁ ଆପଣମାନଙ୍କୁ ଏହାର ମାନେ ଏମିତି ହେଲେ କ'ଣ ଅସୁବିଧା ହୁଏ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମ ଅସୁବିଧା ହେଉଛି, ତ ଯଦି ଏମିତି ହୁଏ ତାହେଲେ ଆପଣମାନେ ଜାଣନ୍ତି ଆଜିକାଲି ସମସ୍ତେ ନିଜ ମୋବାଇଲରେ ଫୋନ୍ପେ, ଗୁଗଲ୍ ପେ ୟୁଜ୍ କରୁଛନ୍ତି। ନିଜ ମୋବାଇଲରେ UPI ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରୁଛନ୍ତି। ଏମିତି ହେଲେ ସେମାନେ ଜାଣିପାରିବେ, ଦରକାର ପଡ଼ିଲେ ସେମାନେ ଆପଣଙ୍କ ନମ୍ବର ଫେକ୍ ସିମ୍ ଆଡ଼୍ କରିଦେଇକିନା ସବୁ ପଇସା ଆପଣଙ୍କ ଠାରୁ ଉଠେଇ ନେଇପାରିବେ। ଆଉ ଦରକାର ପଡ଼ିଲେ ସେମାନେ ସବୁ ଜାଣି ଯାଇଥିବେ ନା ଆପଣଙ୍କ ବିଷୟରେ, ଆପଣ କେଉଁ ଏରିଆ ରହୁଛନ୍ତି, କେଉଁ ଦେଶରେ ରହୁଛନ୍ତି। ସେମାନେ ଡାଇରେକ୍ଟ ଆପଣଙ୍କୁ କଲ୍ କରିବେ, କହିବା ଆପଣଙ୍କ ନାଁ ଜାଣିଦେଇଥିବେ। ଆପଣଙ୍କୁ ସବୁ ଡାଇରେକ୍ଟ ସିଏ ଆପଣଙ୍କୁ ଜାଣିଲା ଭଳିଆ ଆପଣଙ୍କ ସାଙ୍ଗ ଭଳିଆ ଫୋନ୍ କରି ଆପଣମାନେ କି ଜାଣିପାରିବେନି। ଏମିତି କରିକି ସେମାନେ ଆପଣଙ୍କୁ ବ୍ଲାକମେଲ୍ ମଧ୍ୟ କରିପାରନ୍ତି। ଆପଣଙ୍କ ପର୍ସନାଲ୍ ଡାଟା, ଯେମିତିକି ଆପଣ କେଉଁ ୱେବସାଇଟ୍କି ଯାଉଛନ୍ତି, କେଉଁଠି କ୍ଲିକ୍ କରୁଛନ୍ତି, କ'ଣ ଭିଡ଼ିଓ ଦେଖୁଛନ୍ତି, କ'ଣ କାହା ସହିତ କ'ଣ ଚାଟିଂ କରୁଛନ୍ତି, ଏମିତି ମାନେ ସବୁ ପର୍ସନାଲ୍ ଡାଟା ବି ସେମାନେ ନେଇଯାଇପାରନ୍ତି। ତେଣୁକରି ଆପଣମାନେ ସଚେତନ ରୁହନ୍ତୁ। ପ୍ରଥମତଃ ମୁଁ ଆପଣଙ୍କୁ କହିଲି ଯେଉଁ ଲଟେରୀ
ତେବିଶ ଲଟେରୀ ଯେଉଁ ଲାଗିଛି ସେ ମେସେଜ ଆସିଲେ ଆପଣ ଜମାରୁ ସେଥିରେ କ୍ଲିକ୍ କରନ୍ତୁନି। ଆଉ ଏମିତି ଯେଉଁ ମେସେଜ ଆସେ 50 GB ଡାଟା ଫ୍ରି ଏମିତିରେ କ୍ଲିକ୍ କରନ୍ତୁନି। ତାହେଲେ ଆପଣମାନଙ୍କୁ ମୁଁ ତ କହିଲି ଏଥିରୁ ବଞ୍ଚିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଉପାୟ କହୁଛି। ଆପଣମାନେ କ'ଣ କରିବେ ଏମିତି ମେସେଜ ଆପଣମାନେ ଜମା ଡରିବେନି। ଆପଣ ପ୍ରଥମେ କ'ଣ କରିବେ ୟାଙ୍କ ଆକାଉଣ୍ଟକୁ ଆପଣମାନେ ବ୍ଲକ୍ କରିଦେବେ। ତାପରେ ଡିଲିଟ୍ ମାରିଦେବେ। ତାପରେ ଏମିତି କଲେ କିଛି ହେବନି। ଆଉ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ମୋବାଇଲରେ କିଛି ଆପ୍ ଅଛି କି ନ ଅଛି, ଯେଉଁ ଆପ୍ କି ଆପଣଙ୍କ ମୋବାଇଲର ଡାଟା ଅଲଗା ଜାଗାକୁ ଟ୍ରାନ୍ସଫର୍ କରେ, ତାହେଲେ ଆପଣ ଗୋଟେ ଆପ୍ ଅଛି ନେଟ୍ କ୍ୟାପଚର ନାଁରେ ଗୋଟେ ଆପ୍ ଅଛି। ଆପଣ ସେଇ ଆପ୍କୁ କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ ଆପଣଙ୍କ ମୋବାଇଲରେ କେଉଁ ଆପ୍ଟାକୁ ଆପଣ ଇନଷ୍ଟଲ୍ କରିନାହାନ୍ତି ଆଉ ଇନଷ୍ଟଲ୍ ହେଇକିନା ରହିଛି। ଆପଣ ସେ ଆପ୍କୁ ମଧ୍ୟ ଆପଣ ଲକ୍ କରିକି ରଖିପାରିବେ। ତାହେଲେ ଏଥିରୁ ବଞ୍ଚିବା ପାଇଁ ମୁଁ ଆପଣଙ୍କୁ ଉପାୟ କହିଦେଉଛି। ଆପଣ ପ୍ରଥମେ ଏଇଠି କ୍ଲିକ୍ କରିବେ, ତାପରେ ରୁହନ୍ତୁ ମୁଁ ଟିକେ ଭୁଲ କରିଛି, ଆଉ ଥରେ ଆପଣ ପ୍ରଥମେ ଏଇଠି କ୍ଲିକ୍ କରିବେ, ତାପରେ ହ୍ୱାଟ୍ସଆପ୍ ୱେବ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ ଲିଙ୍କ ଦେଖାଉଛି, ଏଇଠି ଓକେ କରିବେ। ଦେଖନ୍ତୁ ଆମର ଏଇଠି ଲିଙ୍କ ଦେଖାଉଛି, ମୁଁ ନେଟ୍ ଅନ୍ କରିକି ଆପଣମାନେ ଦେଖାଉଛି। ଆପଣ ଏଠି କ୍ଲିକ୍ କରିବେ। ଯଦି ଆପଣଙ୍କର ଯଦି QR କୋଡ଼ ସ୍କାନ୍ ଯଦି ଦେଖେଇବ, ତାହେଲେ ଆପଣ ଜାଣିବେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଠିକ୍ ଅଛି। ଆଉ ଏଠି ଯଦି ଅଦର ଲିଙ୍କ ଯଦି ଦେଖେଇଲା, ଯଦି ଆଉ କାହା ନମ୍ବର ସବୁ ଦେଖେଇଲା, ଲଗ୍ଆଉଟ୍ ଯଦି ଦେଖେଇଲା, ତାମାନେ ଜାଣିବେ ଅନ୍ୟ କେଉଁ ଡିଭାଇସ୍ରେ ଆପଣଙ୍କ ଆକାଉଣ୍ଟ ଲିଙ୍କ ଅଛି। ଆଉ ଆପଣଙ୍କୁ ବଞ୍ଚିବା ପାଇଁ ଏଥିରୁ ଫ୍ରଡ଼୍ରୁ ବଞ୍ଚିବା ପାଇଁ ଗୋଟେ ବହୁତ ସିକ୍ରେଟ୍ କହିଦେଉଛି, ଯେଉଁଟା ଆପଣ ଜାଣିଥିବେ, ପ୍ରାୟ କିଛି ଲୋକ ଜାଣିନାହାନ୍ତି। ପ୍ରଥମେ କ'ଣ କରିବା, ଥ୍ରୀ ଡଟ୍ରେ କ୍ଲିକ୍ କରିବା, ତାପରେ ସେଟିଂକୁ ଯିବା, ତାପରେ ଆକାଉଣ୍ଟ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କରିବା। ତାପରେ ଆପଣ ଦେଖି 2 ଷ୍ଟେପ୍ ଭେରିଫିକେସନ୍କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏଠି ଆପଣ ଗୋଟେ କାମ କରିବେ, ଆପଣ ଏଠି କ୍ଲିକ୍ କରିବେ। ଆପଣ ଧରାଯାଉ ମୁଁ ଧରାଯାଉ ଗୋଟେ ଆପଣ ଏଠି କ୍ଲିକ୍ କରିବେ, କ'ଣ କରିବେ ଆପଣ ଯାହାହେଲେ ବି ଗୋଟେ ପିନ୍ ନମ୍ବର ଦେଇଦେବେ। ଧରାଯାଉ ଆମେ ଗୋଟେ ପିନ୍ ନମ୍ବର ଦେଇଦେବା, ଏମିତି ପିନ୍ ନମ୍ବର ଦେଇଦେବା, କନଫର୍ମ କରିଦେବା। ଏମିତି ଆପଣ ଗୋଟେ ପିନ୍ ନମ୍ବର ଦେଇଦେବେ। ଏମିତି କଲା ମାନେ ଆପଣଙ୍କ ଆକାଉଣ୍ଟକୁ ଯଦି ବି କେହି ହ୍ୟାକ୍ କରିବ, ତାହେଲେ ଆପଣଙ୍କ ପାଖକୁ ପ୍ରଥମେ ଏମିତି ଗୋଟେ ପିନ୍ ମାନେ ପ୍ରଥମେ ଏମିତି ଗୋଟେ ପିନ୍ ଆସିବ ଯେ 2 ଷ୍ଟେପ୍ ଭେରିଫିକେସନ୍ ପିନ୍କୁ ଦିଅନ୍ତୁ। କାହିଁକିନା ଯିଏ ଆପଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଥିବ ତା ପାଖରେ ତ ପ୍ରମାଣ ନା, ତା ପାଖକୁ ତ OTP ଯିବନି, ସେ କ'ଣ କରିବ, କିଛି କରିପାରିବନି। ଲାଷ୍ଟରେ ସିଏ ଡିଲିଟ୍ ମାରିଦେବ। ଏମିତି କରିକି ମଧ୍ୟ ଆପଣ ବଞ୍ଚିପାରିବେ, ଏଥିରେ ଆପଣ ରକ୍ଷା ପାଇପାରିବେ। ତାହେଲେ ଫ୍ରେଣ୍ଡସ୍ ଏତିକି ଥିଲା ଆଜିର ଭିଡ଼ିଓ। ତାହେଲେ ଠିକ୍ ଅଛି, ବାଏ फ्रेंड्स। ठीक है हम हाय फ्रेंड्स।